ଚାଲନ୍ତୁ ସାଙ୍ଗମାନେ ଆଜି ଦେଖିବା ଆମର ରୋଷେଇରେ କ'ଣ ହେଇଛି। ତ ଆଜି ମନ ହେଲା କିଛି ଗୋଟେ ପିଲାଦିନର କଥା ମନେ ପଡ଼ିଗଲା। ସେତେବେଳେ ମୋ ବୋଉ ମୋତେ କରିକି ଦେଉଥିଲା ଏସବୁ ଦହିବା, ଆଉ ଆମେ କରିକିରି ଖାଉନୁ। ତ ଆଜି ମୁଁ ମୋ ବୋଉ କଥା ମନେ ପଡ଼ିଯିବାରୁ ସେ ଆଜି ଗୋଟେ ଆଳୁ ଦୁଇଟା ନେଇକିରି ମୁଁ ମୋର ପୋଡ଼ି ଦେଇଥିଲି। ତାପରେ ଥଣ୍ଡା ପାଟିକି ବି ଭଲ ଲାଗୁନଥିଲା, ଯାହା ବି ତୁମେ ରୋଷେଇ କର ଥଣ୍ଡାଳିଆ ହେଇଗଲେ ଜମା ବି ପାଟିକି ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଆଳୁ 3ଟା ନେଇକିରି ଚୁଲିରେ ତାକୁ ପୋଡ଼ି ଦେଇଥିଲି। ଭଲ ଭାବରେ ତାକୁ ଚୋପା ଛଡ଼େଇ ଦେଲି। ତା ସାଙ୍ଗରେ ତେଲ, ସୋରିଷ ତେଲ, ତାପରେ କଞ୍ଚା ଲଙ୍କା, ଲୁଣ ଦେଇକି ତାକୁ ଛୋଟ ଛୋଟ କରିକିରି ପିଆଜକୁ ଭଲ ଭାବରେ କାଟିଦେଲି। ତାପରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ସବୁକୁ ନେଇକିରି ଆଳୁକୁ ଚକଟି ଦେଲି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୋର ଥାଳିରେ ଭାତ ନେଇଯାଇଛି। ମୋ ଝିଅ ମୁଁ ସମସ୍ତେ ଏଠି ବସିଯାଇଛି ଖାଇବା ପାଇଁ। ତାପରେ ମୁଁ ମୋର ଏଠି ନେଇଯାଇଛି ଡାଲି, ବିମି ଆଳୁ ଭଜା, ଆଳୁକୁ ଆମର ଭଲ ଭାବରେ ସେଠି ମୁଁ ଚକଟି ଦେଲି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ ତାହେଲେ ଏମିତି ଭିଡ଼ିଓ ସମସ୍ତେ ସବୁବେଳେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ନୋଟିଫିକେସନ୍ଟା ପ୍ରଥମେ ଆପଣଙ୍କ ପାଖକୁ ଯିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ ଚାଲନ୍ତୁ ଆମର ଖାଇବା ଆରମ୍ଭ କରିବା। ଆଜିର ଆଳୁ ଚକଟାଟା କେମିତି ହେଇଛି ତାହେଲେ ଆପଣମାନେ ନିଜେ କରିକିରି ଖାଇବେ ଆଉ କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ସାଙ୍ଗମାନେ ଚାଲନ୍ତୁ ଖାଇବା ଆଳୁ ଚକଟା। ଆଳୁ ଚକଟା ତ ବହୁତ ଟେଷ୍ଟି ହେଇଥିଲା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।